ଡିସେମ୍ବର 25 ତାରିଖକୁ ଆମେ ସମସ୍ତେ ବଡ଼ ଦିନ ଭାବରେ ପାଳନ କରିଥାଉ, କିନ୍ତୁ ଏହି ବଡ଼ ଦିନ ପାଳିବାର ରହସ୍ୟ ଓ କାରଣ କ'ଣ ରହିଛି ବହୁତ ଲୋକଙ୍କୁ ଜଣା ନଥାଏ। ତ ଆସନ୍ତୁ ଆମେ ଆଜି ଜାଣିବା। ଡିସେମ୍ବର 25 ତାରିଖ ଦିନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହୋଇଥିଲା। ତାଙ୍କ ମାତାଙ୍କ ନାମ ଥିଲା ମରିଆ। ତାଙ୍କର ଜନ୍ମ ସମୟରେ ଚାରିଆଡ଼େ ଅନ୍ଧବିଶ୍ୱାସ ଲାଗି ରହିଥିଲା। ଆତଙ୍କ ସାମ୍ରାଜ୍ୟ ଚାଲିଥିଲା। ଶାସକ ମଧ୍ୟ ଅତ୍ୟାଚାର କରୁଥିଲେ। ଧୀରେ ଧୀରେ ଯୀଶୁ ବଡ଼ ହେବାକୁ ଲାଗିଲେ। ସେ ଦେଖିବାକୁ ପାଇଲେ କି ଚାରିଆଡ଼େ ପରସ୍ପର ମଧ୍ୟରେ ଝଗଡ଼ା ଲାଗି ରହିଛି। ସହନଶୀଳତା କାହାରି ପାଖରେ ନାହିଁ। କେହି କାହାକୁ ସାହାଯ୍ୟ କରିବାର ମନୋବୃତ୍ତି ମଧ୍ୟ ନାହିଁ। ଏହି ସମୟରେ ସେ ଲୋକମାନଙ୍କୁ ଭାଇଚାରାର ସନ୍ଦେଶ ଦେଇଥିଲେ ଓ ପ୍ରଚାର କଲେ କି ଈଶ୍ୱର ଏକ, ଆମେ ସମସ୍ତେ ତାଙ୍କର ସନ୍ତାନ। ଯଦି ଆମେ ସମସ୍ତେ ମିଳିମିଶି ପରସ୍ପରକୁ ଭଲ ପାଇବା ଓ ସ୍ନେହ ଆଦର ସହିତ ରହିବା, ସେ ଆମ ଉପରେ ପ୍ରସନ୍ନ ହେବେ। ମନୁଷ୍ୟ ସେବା ହିଁ ଈଶ୍ୱରଙ୍କର ସେବା ବୋଲି ସେ କହୁଥିଲେ। ଯୀଶୁଙ୍କର ଏହି ଉପଦେଶ ଲୋକଙ୍କ ଉପରେ ବହୁତ ପ୍ରଭାବ ପକାଇଥିଲା। ଲୋକେ ତାଙ୍କୁ ଈଶ୍ୱରଙ୍କର ଅବତାର ବୋଲି ମାନିବାକୁ ଲାଗିଲେ। କିନ୍ତୁ ଯୀଶୁଙ୍କର ଏହି ଉପଦେଶ ସେହି ଧର୍ମର ଠିକାଦାରଙ୍କୁ ଭଲ ଲାଗିଲା ନାହିଁ। ସେ ତାଙ୍କ ଉପରେ ଜଳିବାକୁ ଲାଗିଥିଲେ। ଶାସକଙ୍କ ପାଖରେ ତାଙ୍କର ଶିକାୟତ କଲେ। ଶାସକ ମଧ୍ୟ ଠିକାଦାରଙ୍କ କଥା ମାନି ତାଙ୍କୁ ଫାଶୀର ସଜା ଘୋଷଣା କଲେ। ତଥାପି ଯୀଶୁ ଫାଶୀର ସଜା ଉପରେ ଛିଡ଼ା ହୋଇ ଈଶ୍ୱରଙ୍କୁ ପ୍ରାର୍ଥନା କଲେ ଆଉ କହିଲେ କି ପ୍ରଭୁ, ସେମାନେ ଅଜ୍ଞାନୀ, ସେମାନେ କ'ଣ କରୁଛନ୍ତି ତାଙ୍କୁ ଜଣା ନାହିଁ। ସେମାନଙ୍କୁ ବୁଦ୍ଧି ଦିଅ ଓ ତାଙ୍କ ଅପରାଧକୁ କ୍ଷମା କର। ଆଜି ସେ ନାହାନ୍ତି, କିନ୍ତୁ ତାଙ୍କର ନାମ ସମସ୍ତଙ୍କ ହୃଦୟର ସ୍ପନ୍ଦନରେ ଅମର ରହିଛି। ତାଙ୍କର ଉପଦେଶ ସମସ୍ତଙ୍କୁ ଉଚିତ ଲାଭ ଦେଇଛି। 25 ଡିସେମ୍ବର ତାଙ୍କୁ ମନେ ପକାଇବା ପାଇଁ ପାଳନ କରାଯାଇଥାଏ। ଯୀଶୁ ସବୁବେଳେ ତାଙ୍କ ଜୀବନକାଳ ମଧ୍ୟରେ ଲୋକମାନଙ୍କୁ ପରସ୍ପର ପ୍ରେମ କରିବା, ଅନ୍ୟମାନଙ୍କୁ ଦୟାପୂର୍ବକ ବ୍ୟବହାର, ମାନବ ସମାଜ ସେବା ପାଇଁ ଶିକ୍ଷା ଦେଇଥିଲେ। ତାଙ୍କର ଉପଦେଶ ମାନିଲେ ସମାଜର ବହୁତ ପ୍ରକାର ଖରାପ ଅବସ୍ଥା ଦୂରୀଭୂତ ହୋଇପାରିବ। ଆମେମାନେ ତାଙ୍କର ଏହି ଉପଦେଶକୁ ପ୍ରଚାର କରିବା ଉଚିତ। ତାଙ୍କ ଉପଦେଶ ଅନୁସାରେ ଚାଲିଲେ ପ୍ରେମ ହିଁ ବଢ଼ିଥାଏ, ଘୃଣା ଦୂର ହୋଇଥାଏ, ସହନଶୀଳତା ବଢ଼ିଥାଏ ଓ ସମାଜରେ ସୁଖ ସମୃଦ୍ଧି ମଧ୍ୟ ଫଳିଥାଏ। ଏହିସବୁ କାରଣରୁ ଯୀଶୁଙ୍କୁ ମନେ ପକାଇବା ପାଇଁ ଆମେ ଏହି ଦିନ ମାନେ ଡିସେମ୍ବର 25 ବଡ଼ ଦିନ ଭାବରେ ପାଳନ କରିଥାଉ। ଆଶା କରୁଛି ଫ୍ରେଣ୍ଡସ୍, ଯୀଶୁଙ୍କର ଏହି ପଛର ଷ୍ଟୋରୀ ମାନେ ଡିସେମ୍ବର 25 ପାଳନ କରିବାର ପଛର କାହାଣୀ ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର। ହାପି ଖ୍ରୀଷ୍ଟମାସ ଡେ।